ହୁଁ। ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶାବାସୀଙ୍କୁ ମୋର ଆଉଥରେ ନମସ୍କାର। ମାନସିକ ସ୍ତରରେ ବିଜେଡି ସରକାର ଦୁର୍ବଳ। କାହିଁକି ଦୁର୍ବଳ ଭାଇ, ମୁଁ ଆପଣଙ୍କୁ ନିଶ୍ଚିତ ଜଣାଇବି। ପଞ୍ଚାୟତ ଲେବୁଲ କତରୁ ହଉ ବା ବ୍ଲକ ଲେବୁଲ ହଉ, ବିଜେଡି ସରକାର ପୁରା ଡାଉନ ଡାଉନ। କାହିଁକି ନା ଆମର ଇଏ ଗ୍ରାମ ଦେବତୀ, ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ ଦେବାଦେବୀ ଅଛନ୍ତି। ସମସ୍ତେ ଆମ ଗ୍ରାମର ଗ୍ରାମବାସୀ ମାନେ ପୂଜା କରନ୍ତି, ତା ସାରା ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ ଆଜି ଗୋଟେ ଭିନ୍ନ ପ୍ରକାର ଦେଖିବାକୁ ମିଳୁଛି, ଯାହା ନିଜକୁ ଦୁଃଖ ଲାଗୁଛି, ସହି ବି ହଉନି ଏ ବିଜେଡି ସରକାରର କୁଶାସନ ଶାସନକୁ। କାହିଁକି ନା ଆଜି ଆମର ଏଇ ଯୋଉ ମୋର ହେଇଗଲା 43 ବର୍ଷ, ମୋ ଜେଜେବାପାଙ୍କୁ ମୁଁ ପଚାରୁଥିଲି, ଜେଜେବାପା କହିପାରିବ କି ଇଏ ଗ୍ରାମ ଦେବତୀ କେବେ ସ୍ଥାପିତ? ସିଏ ମଧ୍ୟ କହୁଥିଲେ ମତେ ଯେ ମୁଁ ଜାଣିନାହିଁ। ମୋ ଜେଜେବାପାଙ୍କୁ ମୁଁ ପଚାରୁଥିଲି ଯେ ଇଏ ଗ୍ରାମ ଦେବତୀ କେବେ ସ୍ଥାପିତ, ମୁଁ ତାହା ଜାଣିନାହିଁ। କିନ୍ତୁ ଆଜିର ଦିନରେ ଗୋଟେ ଭିନ୍ନ ରୂପ ଦେଖିବାକୁ ମିଳୁଛି ଏ ବିଜେଡି ସରକାର। ଯେ ମାନସିକ ସ୍ତରରେ ବିଜେଡି ସରକାର ଦୁର୍ବଳ ବୋଲି ଆମେ ମନେ କରୁଛୁ। କାହିଁକି ନା ଆମେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହିଁବୁ, ଆଜିର ଗୋଟେ ବିଜେଡି ସରକାର କେମିତି ଦେବାଦେବୀଙ୍କି ବିଜେଡି କଲେଣି। ଇଏ ଦେବାଦେବୀଙ୍କ ଯୋଉ ବିଜେଡି କରିବାର ତାଙ୍କର କଲରକୁ ଦେଖନ୍ତୁ। ମୋଦି ଯଦି ଆସେ ତାର ଟେଣ୍ଟ ହାଉସ୍ କି ପ୍ରକାର, ଆଜି ନବୀନ ପଟ୍ଟନାୟକ ଯଦି ଆସେ ତାର ଟେଣ୍ଟ ହାଉସ୍ କେରମ, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ଆଜି ଦେଖନ୍ତୁ ଗୋଟେ ଦେବୀର ତାର କାରୁକାର୍ଯ୍ୟ ଆଉ କେରମ କରାଯାଇଛି, ପୁରା ବିଜେଡି ଗେଟଅପରେ ହେଇଛି। ବିଜେଡି ଗେଟଅପରେ କଲର ଦିଆଯାଇଛି, ଯାହାକୁ ଆମେ ଘୋର ନିନ୍ଦା କରୁଛୁ ଏ ଗ୍ରାମବାସୀ। ସେଥିପ୍ରତି ଯଦି ଆମର ନନା ଧ୍ୟାନ ଦିଅନ୍ତେ, ତାହେଲେ ଇଏ ଗ୍ରାମ ଦେବତୀଙ୍କର ଏ କଲର ଆଉ ଥରେ ଦିଆଯାଇ ପାରନ୍ତା। ତେଣୁ ଆମେ ତାକୁ ନିନ୍ଦା କରୁଛୁ, ଏ ବିଜେଡି ସରକାରକୁ ନିନ୍ଦା କରୁଛୁ ଯେ କୌଣସି ଦେବାଦେବୀଙ୍କ ଉପରେ ଏଭଳି କଲର କରିକି କାରୁକାର୍ଯ୍ୟ କରା ନଯାଉ। ଆପଣ ବିଜେଡି ସରକାର 5Tରେ ଫେଲ୍। କାହିଁକି ନା ଆମର ଯୋଉ ବିଦ୍ୟାଳୟ ଅଛି, ସେଠି ତ ଏମିତି କାରୁକାର୍ଯ୍ୟ କରିକି ଦେଖେଇ ପାଇଲେନି ଓଡ଼ିଶାବାସୀଙ୍କୁ। ଆଜି ଦେବାଦେବୀଙ୍କ ଉପରେ ଏଭଳି ଗେଟଅପ୍ କରି ଆପଣ କଣ ବାଏ ବାଏ ନେବାକୁ ଚାହୁଁଛନ୍ତି କି ନବୀନ ପଟ୍ଟନାୟକ? ଧନ୍ୟବାଦ, ଜୟ ଜଗନ୍ନାଥ। କଥା କୁରାଡ଼ି ଆଣିଲୁନି? ବନ୍ଦ କର। ହଁ, ଧରିକି ବସିବୁ ପରା। ନା, ସେ ସେ ସେଇବାଟେ ଚାଲି ଯାଇଥିବ। ନା। ସେଇବାଟେ ଚାଲି ଯାଇଥିବ। ତ ଫୋନ କରିନୁ।